ଦେଖ ଫ୍ରେଣ୍ଡସ୍ ମାନେ ଆମେ ଅଛୁ ବରଗଡ଼ ଧନୁଯାତ୍ରାନ ଆଉ ଏଇଟା ହେସି ଆମର ମେନ୍ ଗେଟ୍ ତ ଚାଲ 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 ଯିମା ଦେଖି କଂସ ମହାରାଜକୁ ଆଉ ଇନର ବହୁତ ମଜା ଆସିବା ବହୁତ କାରଣ ସବୁ ଦେଖାମି ଭିଡ଼ିଓରେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ କଲେକ୍ଟ କରିବେ ଚ୍ୟାନେଲ ବି ସବୁ ଗୋଟେ କରିବେ ଫ୍ରେଣ୍ଡ ମାନେ ଆଉ ବହୁତ ଭିଡ଼ ଅଛି ଦେଖ ଚାଲିନି ହବାର ହଉ ଦେଖିବା ଦେଖିଲେ ଦେଖ ଭିଡ଼ିଓରେ ହିଁ ଦେଖି ଦେଖ ଆଉ ଯେନ୍ ରୋଷେଇ ନା ଭିଡ଼ ଥିଲେ ଯେ ଦେଖି ଆସିଲେ ବୋଲେ ଦିନ ଥିବ ନା ତ ଚାଲ ଦେଖିଯିବା ଖାଲି ବହୁତ ଭିଡ଼ ଥିଲେ ଆଉ ଏବେ ଯିବା ଆମେ କଂସ ଦରବାର ନିକି ଆଉ କଂସ ମହାପ୍ରଭୁଙ୍କ ଆପଣଙ୍କ ସେ ଡାଇଲଗ୍ ଆଉ ସବୁ ଦେଖାମି ତ ଚାଲ ସିନେକି ଯେଉଁ ଟିକେ ବହୁତ ବୁଲିଛୁ ଆଉ ଏନ୍ଜୟ କରିଛୁ ତ ଦେଖ ପ୍ରାଣ ଆମେ ଆସିଯାଇଛୁ ଇନ କଂସ ଦରବାର ନିକି ଆଉ ଏଇଟା ଆମର ସମ୍ବଲପୁରୀ ବଜା ସବୁ ବାଜୁଛେ ଆଉ ଆମେ ଗୋଡ଼ହାତ ନାଚୁଛେ ଆମର ତ ଦେଖ ଏକ୍ଚୁଲି ଭଏସ୍ ଓଭର ତ ମୁଁ ପଛରେ କରୁଛେ ଟିକେ ସେନ ଭଏସ୍ ଓଭର ନି କରିପାରୁଛେ ସେଟା ଲାଗି ମୁଁ ତୁମେ ମାଫ କରିଦେବ ଏବେ ଭଏସ୍ ଓଭର କରୁଛେ ଘରେ ଅଛେ ତ ଦେଖ ଆଶା କରିବି ଭଲ ଲାଗୁଛି ପରିତ୍ରାଣ
ଜୀବନ।